ଠାକୁରଙ୍କୁ ସଙ୍ଗେ ଧରି ରାଜା ଗଲେ ତରୁଣକୁ ଶିଖ। ମାତ୍ର ମହାନଦୀ କୂଳେ ଘଟିଲା ଏକ ବଡ଼ ଚମତ୍କାର। ଦେଖିଲେ ରାଜନ ତାଙ୍କ କୁକୁରକୁ ଦୌଡ଼ାଉଛନ୍ତି ଶଶକ। ଦେଖି ଏହା ଆଚମ୍ବିତ ଦୃଶ୍ୟ ରାଜା ହେଲେ ହତବାକ। ମହାନଦୀ ବାମପଟେ ଥିଲା ଏକ ଶିମିଳି ଦେବୀ। ବୃକ୍ଷମୂଳେ ଅକସ୍ମାତ୍ ଶଶକ ଦେଖି ଚିନ୍ତାମଗ୍ନ ରାଜା ଶିମିଳିକୁ କଲେ ପ୍ରସ୍ଥାନ। ନିଦ୍ରାକାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ ଦେବୀ ସମଲେଶ୍ୱରୀ ସାମନା କହିଲେ, ନଦୀ ବକ୍ଷେ ରହିଅଛି ଭୂମଦର, ରହୁଛି ମୁଁ ଏବେ ତାହାରି ମଧ୍ୟ। ଶିମିଳି ବୃକ୍ଷମୂଳେ କରଜି ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କରହି ରାଜନ। ସ୍ୱପ୍ନାବେଶ ଦେଇ ଦେବୀ ଅନ୍ତର୍ଦ୍ଧାନ ହେଲେ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାଳିଲେ ରାଜନ। ଶିମିଳି ବୃକ୍ଷମୂଳେ ରାଜା ଦେବୀ ସମଲେଶ୍ୱରୀ କରିଲେ ସ୍ଥାପନ। ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠିକି ଆସିଲେ। ସ୍ୱପ୍ନାବେଶ ଅନୁରୂପ ରାଜା ରବୀନ୍ଦ୍ର ମନ୍ଦିର ନିର୍ମାଣ ଯାତ୍ରା ସମସ୍ତ ଉଦ୍ୟମ ତାଙ୍କ ହୋଇରଖିଥିଲେ। ଦେବୀ ସମଲେଶ୍ୱରୀଙ୍କ ପରମ ଭକ୍ତ ବଳରାମ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ଆସିଲେ ଆଦି ସଂକଳ୍ପ କରିବାକୁ ମନ୍ଦିର ନିର୍ମାଣ। ମୂର୍ତ୍ତି ତୋର ଦିବ୍ୟତା ଓ ସମୃଦ୍ଧର ପ୍ରାଣବର୍ତ୍ତନ ଦରବା ଚିହ୍ନିତ ନିର୍ଦ୍ଦିଷ୍ଟ ମାଙ୍କ ଭାଗ୍ୟ ପ୍ରତୀକ କେବଳ ମାତ୍ରକେ ଦେବ ଦୋଷା ଓ ଖଣ୍ଡିତ ତୁମେ ରହିବାର ତାହାର ରୂପ ପ୍ରାଚୀନ କାଳର ମନ ମଧ୍ୟରେ ରହିଅଛ ମାତା। हे देवी समलेश्वरी, तोर शांति प्रदायी प्रतिध्वनित हुए तो रहस्य पृथ्वी गर्भर प्रतिवर्ष 3 पर्व हुए पालित। पुरपल्ली हर्षोल्लासे हुए विगलित। हस्ते धरी पुष्पांजलि सर्वपुरवासी माँ पद्मनी माती होती। नुआखाई नामे अच्छी एक गणपर्व पाड़ा। ये उत्सव एकत्रित होता सर्व करी नवान्न अर्पण देवी समलेश्वरी आशीर्वाद लोड़ी था समृद्धि हो अंचल। महाविश्व संक्रांति आसे मृत्यु उपरे प्रेमर कथा जे भाषे सती सावित्री कथा प्राय स्मरण वैशाख चैत्र मासरे उत्सव हो पाड़े। शारदीय दुर्गा पूजा हो पाड़े। दर्शन कर माँ को सभी हुंतु प्रसन्न। देवी समलेश्वरी महालया दिन धवलमुखी बेश दिखती दर्शन। गंगा स्नान समय पुण्य बड़ धवलमुखी बेश सफल। समृद्ध इतिहास जय जय माँ समलेश्वरी दया कर माँ गो समले दया क्षमा दात्री माँ तू अटू महान। चलो अच्छा